ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀର ପାଠ ପଢ଼ିଥିଲେ। ଆଜିଠୁ ଏଇ ଭିଡ଼ିଓରେ ଆମେ ପ୍ରଥମେ ଆରମ୍ଭ କରିବା ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ। ଆମର ବିଷୟ ନାଁ କ'ଣ ଥିଲା? କୋଣ ଓ କୋଣର ମାପ ହେଲା। କିନ୍ତୁ ଗୋଟେ କୋଣ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ରେଖାଖଣ୍ଡ ଆଉ ରଶ୍ମି ବିଷୟରେ ଜାଣିବା ଦରକାର। କିନ୍ତୁ ମୁଁ ତୁମକୁ ଚତୁର୍ଥ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ରେଖାଖଣ୍ଡ ଓ ରେଖାଖଣ୍ଡର ମାପ ବିଷୟରେ ମୁଁ ତୁମକୁ ଦୁଇଟା ଭିଡ଼ିଓରେ ଖୁବ୍ ଭଲ ଭାବରେ ବୁଝେଇ ଦେଇଛି। ରେଖାଖଣ୍ଡ କାହାକୁ କୁହାଯାଏ, କିପରି ତିଆରି କରାଯାଏ, ଆଉ ରେଖାଖଣ୍ଡକୁ ଆମେ କେମିତି ମାପୁ ହେଲା। ତ ଯଦି ତୁମେମାନେ ସେଇଟା ଦେଖିନ ତାହେଲେ ଆଗ ସେଇଟାକୁ ଦେଖିବ, ଦେଖିଲେ ତୁମେ ଆଉ କୋଣ ବିଷୟରେ ତୁମର ଆଉ ଟିକେ ଭଲ ଭାବରେ କ୍ଲିଅର ଆଇଡ଼ିଆ ଆସିବ ହେଲା। ତାହେଲେ ବର୍ତ୍ତମାନ ଆମେ ସେଇ ରେଖାଖଣ୍ଡ ବିଷୟରେ ଆଉ ଟିକେ ତାକୁ ଜାଣିବା। ଦେଖ, ଏଇଟା ହେଲା ଗୋଟେ ରେଖାଖଣ୍ଡ ହେଲା। ଆମେ ଆଗରୁ ଜାଣିଛେ ରେଖାଖଣ୍ଡ ବିଷୟରେ, ଏଇ ରେଖାଖଣ୍ଡ ଆମେ ସ୍କେଲରେ ଗୋଟେ ସିଧାଗାର ଟାଣିଛେ। ଦୁଇଟା ଆଦ୍ୟବିନ୍ଦୁ ବା ପ୍ରାପ୍ତ ବିନ୍ଦୁ ଥାଏ, ଆମେ ତାକୁ ପ୍ରାପ୍ତ ବିନ୍ଦୁ ମଧ୍ୟ କହିପାରିବା। କିନ୍ତୁ ଯେହେତୁ ଆମେ ଏଇଟା ଏଇ ବିନ୍ଦୁରୁ ଆରମ୍ଭ କରିଛେ, ଆକୁ ଆଦ୍ୟବିନ୍ଦୁ ବି କହିପାରିବା, ଏଇଟାକୁ ପ୍ରାପ୍ତ ବିନ୍ଦୁ କହିପାରିବା, ବା ଆମର ଦୁଇଟା ପ୍ରାପ୍ତ ବିନ୍ଦୁ ଅଛି। ଏ ଦୁଇଟା ପ୍ରାପ୍ତ ବିନ୍ଦୁର ନାଁ ହେଇଛି ଏଠି କ ଖ। ତାହେଲେ ଏ ରେଖାଖଣ୍ଡର ନାଁ ହେଲା କ ଖ ହେଲା। ଏଇଟା ହେଲା କ ଖ ରେଖାଖଣ୍ଡ। ଏଇଟା ମଧ୍ୟ ଆମେ ପୂର୍ବ କ୍ଲାସ୍ ଅଫିସରେ ଖୁବ୍ ଭଲ ଭାବରେ ପଢ଼ିଛେ। ବର୍ତ୍ତମାନ ଦେଖିବା ରଶ୍ମି କାହାକୁ କହିବା। ଦେଖ, ରଶ୍ମି ହେଲା ଯାହାର ଗୋଟିଏ ଆଦ୍ୟବିନ୍ଦୁ ଅଛି କିନ୍ତୁ ପ୍ରାପ୍ତ ବିନ୍ଦୁ ନାହିଁ। ଏଇଟାର ଏଠି ଛ ହଉଛି ତାର ଗୋଟେ ବିନ୍ଦୁ, ଏଇ ରଶ୍ମିର ଗୋଟେ ବିନ୍ଦୁ ହେଲା ଛ। ଏମିତି ଏଠି ବି ଆମର ଅନେକ ବିନ୍ଦୁ ଅଛି, କିନ୍ତୁ ଏଇ ଛ ଦିଗରେ ଏଇଟା ଅସରନ୍ତି ଭାବରେ ବଢ଼ିଛି, ସେଥିପାଇଁ ଗୋଟେ ତୀର ଚିହ୍ନ ଦିଆଯାଇଛି। ତାହେଲେ ରଶ୍ମି ଆମେ କାହାକୁ କହିବା ନା, ଯାହାର ଗୋଟିଏ ଆଦ୍ୟବିନ୍ଦୁ ଅଛି ବା ପ୍ରାପ୍ତ ବିନ୍ଦୁ ଅଛି। ଏଇ ବିନ୍ଦୁଟା ନିର୍ଦ୍ଦିଷ୍ଟ କିନ୍ତୁ ଆର ଗୋଟେ ବିନ୍ଦୁ ଗୋଟେ ଦିଗରେ ଏଇଟା ଲମ୍ବିଛି ହେଲା, ତାହେଲେ ଆମେ ତାକୁ କହିବା ରଶ୍ମି। ସେଥିପାଇଁ ତାକୁ କେମିତି ନାମକରଣ କରାଯାଏ ନା, ଏଇଟା ମନେକର ଚ ଛ ରଶ୍ମି, ତେଣୁ ଆକୁ ଏମିତି ଲେଖାଯାଏ ହେଲା। ତାପରେ ଆମେ ଦେଖିବା ସରଳରେଖା। ଏଇଟା ଏଇ ଚିତ୍ରଟି ହେଉଛି ଗୋଟେ ସରଳରେଖାର ଚିତ୍ର। ଦେଖ, ଆର ଦୁଇପଟେ ତୀର ଚିହ୍ନ ଦିଆଯାଇଛି, କାହିଁକି ନା ଆର କୌଣସି ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ନାହିଁ, ନା ଏପଟେ ଅଛି କି ନା ଏପଟେ ଅଛି ହେଲା। ଏ ଦୁଇ ଦିଗରେ ଅସରନ୍ତି ଭାବରେ ଲମ୍ବି ପାରିବ ହେଲା, ତେଣୁ ଆକୁ ଆମେ କହିବା ସରଳରେଖା ହେଲା। ଏଇ ଏଇ ଯୋଉ ରେଖାଖଣ୍ଡ ଆଉ ରଶ୍ମି ଆଉ ସରଳରେଖାକୁ ତ ଆମେ ମାପି ପାରିବାନି, କେବଳ ରେଖାଖଣ୍ଡକୁ ଆମେ ମାପି ପାରିବା, କାରଣ ସେଇଟା ଗୋଟେ ନିର୍ଦ୍ଦିଷ୍ଟ। ଆଉ କେମିତି ମାପିବା ମୁଁ ତୁମକୁ ଚତୁର୍ଥ ଶ୍ରେଣୀ ଭିଡ଼ିଓରେ ଦେଖେଇଥିଲି, ରେଖାଖଣ୍ଡର ମାପ ଭିଡ଼ିଓରେ ସେକେଣ୍ଡ ଭିଡ଼ିଓରେ ଦେଖେଇଥିଲି ହେଲା। ବର୍ତ୍ତମାନ ଏଇଟା ଦେଖ, ଏଇଟା ହେଲା ଗୋଟେ ବକ୍ରରେଖା। ବକ୍ରରେଖା ଦେଖ ଏମିତି ସବୁ ଲମ୍ବି, ଏଇଟା ହେଲା ବକ୍ରରେଖା। ଆମେ ବକ୍ରରେଖାକୁ କେମିତି ମାପିବା ଏଇଟା ଆମେ ଦେଖିନଥିଲେ ହେଲା। ଆମେ ଗୋଟେ ବକ୍ରରେଖାକୁ କେମିତି ମାପିବା ନା, ଦେଖ ବକ୍ରରେଖାକୁ ମାପିବା ପାଇଁ ଆମେ ସ୍କେଲରେ ମାପିପାରିବାନି, ତେଣୁ ଗୋଟେ ସୂତା ସାହାଯ୍ୟରେ ମାପିବା ହେଲା। ଦେଖ ତାହେଲେ କେମିତି ମାପିବା, ଏଇ ଯେଉଁ ବକ୍ରରେଖାର ଏଇଟା ମନେକର ଗୋଟେ ଆଦ୍ୟବିନ୍ଦୁ, ଏଇଟା ମନେକର ରହିଲା ଆଦ୍ୟବିନ୍ଦୁ, ଏଇଟା ହେଲା ପ୍ରାନ୍ତ ବିନ୍ଦୁ ହେଲା। ତାହେଲେ ଆମେ କ'ଣ କରିବା, ଗୋଟେ ସୂତାକୁ ସେଇ ବିନ୍ଦୁରୁ ରଖିକରି ସେ ତାରି ଧାଡ଼ରେ ସୂତାଟିକୁ ଦେଖ ଏହିପରି ଭାବରେ ଏମିତି ଧୀରେ ଧୀରେ ତାରି ଉପରେ ନବା। ଦେଖ ଏତିକି ହେଲା, ତା ମାନେ ଆର ଲମ୍ବାଟା ହେଲା, ଆର ଦୂରତା ହେଲା ଏତିକି, ଆର ମାପଟା ହେଲା ଏତିକି। ବର୍ତ୍ତମାନ ଆକୁ ଯଦି ଆମେ ସିଧା ଭାବେ ରଖିଦେବା ଏଇଟା ଗୋଟେ ରେଖାଖଣ୍ଡ ସହିତ ସମାନ ହେଇଗଲା। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଗୋଟେ ସ୍କେଲ ସାହାଯ୍ୟରେ ମାପିବା ହେଲା। ଯେମିତି ଆମେ ରେଖାଖଣ୍ଡ ମାପୁଥିଲେ ଠିକ ସେମିତି ରେଖାଖଣ୍ଡର ଭଳି ମାପିବା। ଦେଖ ମୁଁ ଆଗରୁ ଚତୁର୍ଶ୍ରେଣୀ ପଢ଼ାଇଛି, ଏ ରେଖାଖଣ୍ଡର ମୂଳ ବିନ୍ଦୁଟା କେଉଁଠି ରଖାଯାଏ ନା ଶୂନରୁ ଆରମ୍ଭ କରାଯାଏ। ତୁମେ ଯେକୌଣସି ଜାଗାରେ ବି ଆରମ୍ଭ କରିପାରିବ, କିନ୍ତୁ ଶୂନରୁ ରଖିଲେ ସୁବିଧା, ତେଣୁ ଏଇ ବିନ୍ଦୁଟି ସୂତାର ଆଦ୍ୟ ବିନ୍ଦୁଟି ରଖିବା, ଏଇ ଶୂନରୁ ଆରମ୍ଭ କରିବା ହେଲା। ରଖିକି ଦେଖିବା କେତେ ହେଉଛି, ଦେଖି କେତେ ହେଉଛି, ତାହେଲେ ଏଇଟା ହେଲା କେତେ ନା 10.6। ଦେଖ ଏଠି 10 ପୂର୍ଣ୍ଣକାର ହେଇଛି ଆଉ 6 ଦାଗ ଯାଇଛି, ତା ମାନେ 10.6 cm। ତାହେଲେ ଏଇ ବକ୍ରରେଖାର ଦୂରତା ହେଲା, ଦୈର୍ଘ୍ୟ ହେଲା 10.6 cm। ଠିକ୍ ସେମିତି ଆମେ ଏଗୁଡ଼ିକ ମଧ୍ୟ ଆମେ ମାପିପାରିବା ହେଲା। ଗୋଟେ କୋଣ ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳରେଖା କ'ଣ, ଜାଣିଲେ ଯାଇକି ଆମେ ଗୋଟେ କୋଣ ଅଙ୍କନ କରିପାରିବା ହେଲା। ବର୍ତ୍ତମାନ ଆମେ ଗୋଟେ ଚିତ୍ର ତିଆରି କରିବା ହେଲା। ଦେଖ ଚିତ୍ରଟି କେମିତି ତିଆରି ହେଉଛି, ଦେଖ ଆମେ ଯୋଡ଼େ ରଶ୍ମିରେ ତିଆରି କରିବା, ସ୍କେଲରେ ତିଆରି କରୁଛେ। ରଶ୍ମିରେ ବି କଲେ ହବ, ରେଖାଖଣ୍ଡରେ ବି କଲେ ହବ
ଏଇଟା ଯୋଡ଼େ ରଶ୍ମି ହେଲା, ଏଇଟା ହେଲା ଆମେ ତାକୁ ନାଁ ଦବା କ ଖ ଗ ହେଲା। ଏଠି କଣ ହେଇ ଚିତ୍ରଟିକୁ ଦେଖ, ଏଇଟା ହେଲା ଦିଟା ରଶ୍ମିର, ଦେଖ ଗୋଟେ ରଶ୍ମି ହେଲା ଖ କ ରଶ୍ମି ଆଉ ଗୋଟେ ଖ ଗ ରଶ୍ମି, ଏ ଦିଟା ଯାକ ରଶ୍ମି ମିଳିତ ହେଇଛି ଖ ବିନ୍ଦୁରେ। ତାହେଲେ ଏଇ ଯୋଉ ମିଳିତ ହେଲା ଫଳରେ ଆମର ଗୋଟେ କୋଣ ସୃଷ୍ଟି ହେଲା। ଏଇଠି ଆମେ ଜାଣିବା କୋଣ କଣ, ଏଇ ଯୋଉ ଗୋଟେ ସୃଷ୍ଟି ହେଲା ଏଇ ଯୋଉ ଚିତ୍ରଟା, ଏଇଟା ଆକୁ କହନ୍ତି କୋଣ। ତାହେଲେ ଦିଟା ରଶ୍ମି ଯେତେବେଳେ ବା ରେଖାଖଣ୍ଡ ବି ହେଲେ ହବ, ଯଦି ଗୋଟେ ବିନ୍ଦୁରେ ମିଳିତ ହୁଏ ତାହେଲେ ଗୋଟେ କୋଣ ସୃଷ୍ଟି ହୁଏ ହେଲା। ଆଉ ଏ କୋଣର ନାଁ ଆମେ କେମିତି ଦବା ନା ଗ, ଏଇ ଶୀର୍ଷ ବିନ୍ଦୁଟା ମଝିରେ ରହିବ ଗ ଖ କ, କୋଣ କ ଲେଖିବା ବା କୋଣର ଗୋଟେ ଚିହ୍ନ ଅଛି ଆକୁ ଆମେ ଲେଖିବା ଗ ଖ କ କଣ ହେଲା। ତମର ସେମିତି ତମର ବହିରେ ଥିଲା କେତେଟା ଦେଖ, ଆମେ ତାକୁ ଡିସ୍କସନ କରିବା। ତମ ବହିରେ ତିନିଟା ଏମିତି ୱାର୍ଡସିପ୍ ବି ଅଛି ହେଲା, ଆମେ ଏଇ କୋଣ ଗୁଡିକୁ ବର୍ତ୍ତମାନ ଚିହ୍ନିବା ହେଲା। ଦେଖ ଏଇ କୋଣଟାକୁ ଚିହ୍ନିବା, ଦେଖ ଏଠି କୋଉ କୋଉ ରଶ୍ମି ମିଳିତ ହେଇଛି, ଏଠି ହେଲା ବ ଆଉ ପ ରଶ୍ମି ମିଳିତ ହେଇଛି। ଏଠି କୋଉ କୋଉ ରଶ୍ମି ମିଳିତ ହେଇଛି ନା ବ ଆଉ ପ ବ ରଶ୍ମି ହେଲା, ଆକୁ ଆମେ ଏମିତି ନାଁ ଦବାନି, ଏମିତି ଦବା ପ ଆଉ ବ, ବ ଦିଗରେ ଆସିଛି ହେଲା। ସେମିତି ପ ଫ ଦିଗରେ ଆସିଛି। ଆଚ୍ଛା ମିଳିତ ହେଇଛି ଆର ଶୀର୍ଷ ବିନ୍ଦୁ କୋଉଟା ନା ପ, ଯେହେତୁ ପର ଶୀର୍ଷ ବିନ୍ଦୁ ତାହେଲେ କୋଣର ନାଁ କଣ ହବ ନା ବ ପ ଆଉ ଫ ହେଲା। ଏ କୋଣର ନାଁ କଣ ହବ ବ ପ ଆଉ ଫ। ଠିକ ସେମିତି ଦେଖ ଏଠି କୋଉ କୋଉ ରଶ୍ମି ନା ଗୋଟେ ହେଲା ଛ ଆଉ ଚ ରଶ୍ମି, ଆଉ ଗୋଟେ ହେଲା ଛ ଆଉ ଜ ରଶ୍ମି, କୋଉ ଦିଗରେ ମିଳିତ କୋଉ ବିନ୍ଦୁରେ ମିଳିତ ହେଲେ ନା ଛ ବିନ୍ଦୁରେ ମିଳିତ ହେଲେ, ଛ ବିନ୍ଦୁରେ ମିଳିତ ହେଲେ ଆମେ ଆର ନାଁ ଦେଇପାରିବା ଚ ଛ ଜ କଣ ହେଲା। ଠିକ ସେମିତି ଦେଖ ଡ ଡ ଠ ଟ, ଏଠି କୋଉ କୋଉ ଶୀର୍ଷ ବିନ୍ଦୁ ନା ଗୋଟେ ହେଲା ଠ ଢ ଶୀର୍ଷ ବିନ୍ଦୁ ଏ ରଶ୍ମି, ଠ ଢ ରଶ୍ମି ଆଉ ଗୋଟେ ହେଲା ଠ ଡ ରଶ୍ମି, କୋଉ ବିନ୍ଦୁରେ ମିଳିତ ହେଇଛନ୍ତି ନା ଠ ବିନ୍ଦୁରେ ମିଳିତ ହେଇଛନ୍ତି। ତାହେଲେ ଆମେ ଆର ନାଁ ଦବା ଏମିତି ଦେଲେ ହବ, ଏମିତି ଦେଲେ ବି ହବ ଡ ଠ ଢ, ଦେଖ ଡ ଠ ଢ କୋଣ ଚିହ୍ନ ଦିଆହେଲା ହେଲା। ଦେଖିଲ ଏମିତି ହେଲେ ଆମେ ଦିଟା ରଶ୍ମି ମାଧ୍ୟମରେ ଗୋଟେ କୋଣକୁ ଅଙ୍କନ କରିପାରିବା ଆଉ ତାର ନାମକରଣ କରିପାରିବା ହେଲା। ବର୍ତ୍ତମାନ ଆମେ ଦେଖିବା ତମର ଅଭ୍ୟାସ କାର୍ଯ୍ୟରେ ଅଛି ଗୋଟେ ୱାର୍କସିଟ୍ ଅଛି, ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ ପ୍ରଶ୍ନ ଥିଲା ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ କୃତି ପ୍ରସ୍ତୁତ କର। ଦେଖ ଏଠି ଗୋଟେ ସମାନ କାଠିର ଆମେ ଗୋଟେ ତ୍ରିଭୁଜ ତିଆରି କରିଛେ, ଆଉ ଗୋଟେ ଏ ତ୍ରିଭୁଜରେ ଆମେ ଦେଖିବା ଏଠି କେତେଟା ବାହୁ ଅଛି ତାର ନା ଏକ ଦୁଇ ତିନିଟା ବାହୁ, କୋଣ କେତେଟା ଅଛି ଦେଖ ଏକ ଦୁଇ ତିନି ହେଲା। ସେମିତି ଆଉ ଗୋଟେ ଥିଲା ଏମିତି ବିଭିନ୍ନ ପ୍ରକାର ଆକୃତି ଅଛି, ଚତୁର୍ଭୁଜ ପଞ୍ଚଭୁଜ ଷଡ଼ଭୁଜ ଆଉ ସପ୍ତଭୁଜ, ଆକୁ ତମେ ସେମିତି କାଠି ସମାନ କାଠିରେ ତିଆରି କରିବ ଆଉ ତା ଦେହରେ କେତେଟା କାଠିରେ ତିଆରି ହେଇଛି ଲେଖିବ ଆଉ କେତେଟା କୋଣରେ ହେଇଛି ଦେଖିବା। ଏଠି ପ୍ରଥମେ ଥିଲା ତ୍ରିଭୁଜ, ତ୍ରିଭୁଜ ହେଉଛି ତିନିଟା କାଠିରେ ତିଆରି ହେଇଛି ଆଉ ତିନିଟା କୋଣ, ଦେଖ ମୁଁ ତମ କୋଣ ପାଇଁ ଏକ ଦୁଇ ତିନି ନମ୍ବରିଂ କରିଦେଇଛି। ସେମିତି ଚତୁର୍ଭୁଜ ଦେଖ ଏଇଟା ହେଲା ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ସେମିତି ଚାରିଟା ବାହୁ ଏକ ଦୁଇ ତିନି ଚାରି, କୋଣ ସେମିତି ହେଲା ଏକ ଦୁଇ ତିନି ଚାରି ଚାରିଟା କୋଣ। ସେମିତି ଦେଖ ପଞ୍ଚଭୁଜ ଏକ ଦୁଇ ତିନି ଚାରି ପାଞ୍ଚ, ଏଇଟା ପଞ୍ଚଭୁଜ, ପାଞ୍ଚଟା ବାହୁ ବୋଲି ଆ ନାଁ ହେଲା ପଞ୍ଚଭୁଜ। ତାହେଲେ ପଞ୍ଚଭୁଜର କେତେଟା କୋଣ ଥାଏ ଦେଖିବା ଏକ ଦୁଇ ତିନି ଚାରି ପାଞ୍ଚ, ତାହେଲେ ପାଞ୍ଚଟା କୋଣ ଦେଖ ପଞ୍ଚଭୁଜର ପାଞ୍ଚଟା ବାହୁ ପାଞ୍ଚଟା। ସେମିତି ଷଡ଼ଭୁଜ ଏକ ଦୁଇ ତିନି ଚାରି ପାଞ୍ଚ, ଛଅଟା ବାହୁ ଆଉ ତାର କୋଣ ମଧ୍ୟ ଏକ ଦୁଇ ତିନି ଚାରି ପାଞ୍ଚ ଛଅ। ସେମିତି ସପ୍ତଭୁଜ ହେଲା ସାତଟା ବାହୁ ଆଉ ତାର କୋଣ ସଂଖ୍ୟା ହେଲା ସାତଟା କୋଣ ହେଲା। ତାହେଲେ ଆଜି ଆମେ ଦେଖିଲେ ଏଇ ପିରିୟଡ଼ରେ କ୍ଲାସ୍ରେ ଦେଖିଲେ ଯେ ଗୋଟେ କୋଣ ଆମେ କେମିତି ତିଆରି କରିବା ହେଲା, ଆଉ ଗୋଟେ ଦୁଇଟା ରଶ୍ମିକୁ ନେଇ ଗୋଟେ ଯଦି ଗୋଟେ ଜାଗାରେ ବିନ୍ଦୁରେ ମିଳିତ ହେଲା ତାହେଲେ ଗୋଟେ କୋଣ ସୃଷ୍ଟି ହୁଏ ଆଉ ସେ କୋଣକୁ ଆମେ କେମିତି ନାମକରଣ କରିବା
ଆମେ ନେକ୍ସଟ କ୍ଲାସରେ ପଢିବା କେମିତି ଗୋଟେ କୋଣକୁ ମାପ କରାଯାଏ। ଗୋଟେ ଆନୁମାନିକ ମାପ ଅଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ମାପ ଅଛି, ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା, ହେଲା।